ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଲୀନା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଏକ ନୂଆ ରୂପାନ୍ତର ନେଇ ଆପଣଙ୍କ ପାଖକୁ ଆସିଛି। ଆଜି ମୋର କିଛି ନୂଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରିଲୁ ପୁରୀ ଅଭିମୁଖେ। ପୁରୀ ହେଉଛି ଆମର ଶ୍ରୀଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର ଭାବରେ ଆମେ ତାହାକୁ ଜାଣିଥାଉ। ଏଇଟା ଆମେ ଦେଖନ୍ତୁ, ରାସ୍ତାରେ ଯାଉଥିବା ସମୟରେ ଡୁଗୁ, ମୁଁ ଆଉ ମିଷ୍ଟର ଡ୍ରାଇଭ୍ କରୁଥିଲେ। ଡୁଗୁ ତା ଭିତରେ ମୋ ସହିତ ବହୁତ ମଜାକ ମଜାକ କରୁଥିଲା। ଏଇଟା କେମିତି ଲାଗୁଛି ଆପଣମାନଙ୍କୁ କ୍ଲବରେ, ପୁରୀ ଜଣେଇବେ। କ୍ଲବରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ। ପ୍ରାୟ ଆମେ ଯେତେବେଳେ ଆସୁ, ଏଇଠି ହିଁ ରହୁ। ଆଉ ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ, ଦେଖିବେ। 2 ଦିନର ରହଣି ଏଠି, ୱିକେଣ୍ଡ ଷ୍ଟାର୍ଟ, ତେଣୁକରି ଦେଖେଇବି ଆପଣଙ୍କୁ ସବୁ ଜିନିଷ, ଦେଖିବେ। ପୁରୀ କ୍ଲବରେ ପହଞ୍ଚିଲା ପରେ ଏଇଟା ହେଉଛି ଆମର ରୁମ୍। ଦେଖନ୍ତୁ, ଡୁଗୁ ବୁଲିକି ଦେଖୁଛି। ଛୋଟ ପିଲା ହିସାବରେ ସେ ତାଙ୍କ ସେ ତାର ଗୋଟେ ବହୁତ ଚଏସବୁଲ୍ ଥାଏ କି ସେ ତାକୁ ଭଲ ଲାଗୁଛି କି ନ ଲାଗୁଛି। ତାପରେ ଆମେ ଚାଲିଲୁ ସିଧା ବ୍ରେକଫାଷ୍ଟ କରିବା ପାଇଁ। ଓହୋ। ଆମେ ପହଞ୍ଚିବା ସମୟ ଥିଲା ପ୍ରାୟ 10ଟା ଖଣ୍ଡେ ହେବ। ଆଉ ଆମେ ସମସ୍ତେ ଯାଇଥିଲୁ ଚାରିଟା ଫ୍ୟାମିଲି। ଆମେ ପ୍ରାୟ ଯୁଆଡ଼େ ଯାଉ, ସମସ୍ତେ ମିଶିମାଶିକି ଏମିତି ଯାଉ, ଟିକେ ବୁଲିକି ଆସୁ, ଗୋଟେ ଆଉଟିଂ କରୁ। ଦେଖନ୍ତୁ, ଆପଣମାନଙ୍କୁ ପରିଚୟ କରିବାକୁ କରେ ସମସ୍ତଙ୍କ ସହିତ। ତଥାପି ଦେଖନ୍ତୁ, ସେଠି ଆମେ ଅର୍ଡ଼ର କରିଥିଲୁ ବ୍ରେକଫାଷ୍ଟରେ ବେବିକର୍ନ ଆଉ ମସରୁମ୍। ଏଇଟା ଆମର ଲଞ୍ଚ ଥିଲା, ମହାପ୍ରସାଦ, ପୁରୀ ଜଗନ୍ନାଥଙ୍କର ଭୋଗ, ଯାହାକୁ କି ଖାଇବା ପାଇଁ କେବଳ ବଡ଼ୁଆର ଅଛି। ଭାଗ୍ୟର ମାନେ ଆବଶ୍ୟକ ଥିବା ଆବଶ୍ୟକ। ତେଣୁ ଆମେ ନିଶ୍ଚିତ ଭାବେ ଲକି ଥିଲୁ, ସେଦିନ ଆମେ ମହାପ୍ରସାଦ ପାଇପାରିଲୁ ଖାଇବା ପାଇଁ। ସେଇଟା ଆମର ଲଞ୍ଚ ଥିଲା। ଏଇଟା ବ୍ରେକଫାଷ୍ଟ ସମୟ, ପିଲାମାନେ ଟିକେ ମଜା କରୁଥିଲେ, ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ତାପରେ ଆମେମାନେ ଯେତେବେଳେ ମହାପ୍ରସାଦ ଖାଇବାକୁ ବସିଲୁ, ସେତେବେଳେ ଆମେମାନେ ସମସ୍ତେ ଏଇ କ୍ଲବରେ ଥିବା କନଫରେନ୍ସ ହଲ୍ର ତଳେ ବସିଥିଲୁ ୱିଥ୍ କଦଳୀପତ୍ର। କଦଳୀପତ୍ରରେ ମହାପ୍ରସାଦ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଦେଖନ୍ତୁ, ସମସ୍ତେ ତଳେ ବସି ଖାଉଛନ୍ତି। ଆମେ ଆଣିଥିଲୁ ଅନ୍ନ ଆଣିଥିଲୁ, ଡାଲମା ଆଣିଥିଲୁ, ମିଠା ଅନ୍ନ ଆଣିଥିଲୁ। ଏମିତି ସବୁ ଖାଇବା ପରେ ସମସ୍ତଙ୍କର ଓଭରଲୋଡ଼େଡ଼ ଯେତେବେଳେ ହେଇଗଲା, ଆସିକି ଆଉ କେହି ଶୋଉନାହାନ୍ତି, ସମସ୍ତେ ଗପସପ ହେଉଛନ୍ତି। ଏଇଟା ଥିଲା ସେକେଣ୍ଡ ହାଫ୍, ଯେଉଁଟାକି ଆମେ ବାହାରିଥିଲୁ ସି ବିଚ୍ ଯିବା ପାଇଁ। ଟିକେ ରେଷ୍ଟ ନେଲା ପରେ ଆମେ ସି ବିଚ୍ ଯିବାକୁ ବାହାରିଥିଲୁ। ସେହି ସମୟର କେତେକ କ୍ଲିପ୍ ଆପଣଙ୍କ ସହିତ ସେୟାର କରିଛି। କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ ଭଲ ଲାଗିବ ପଢ଼ିଲେ। ଆଉ ଏମିତି ଆମେ କ'ଣ କରୁନା, ଚାରିଜଣ ଫ୍ୟାମିଲି ଆମେ, ମିଷ୍ଟରଙ୍କର ଫ୍ରେଣ୍ଡ ସେମାନେ ସମସ୍ତେ, ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ପିଲାମାନେ, ଆମେ ପ୍ରାୟ ସମସ୍ତେ ଯାଇଥାଉ ଏମିତି ବୁଲିବା ପାଇଁ। ବିଚ୍କୁ ଯିବା ପୂର୍ବରୁ ସେଠି ରେଷ୍ଟୁରାଣ୍ଟରେ ଆମେ ଟିକେ ଟି ଆଉ ସ୍ନାକ୍ସ ନେଇଥିଲୁ। ପିଲାମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ ଅର୍ଡ଼ର କରାହେଇଥିଲା ଆଉ ଆମେମାନେ ସମସ୍ତେ ଚା ଆଉ ବିସ୍କିଟ୍ ଖାଇଥିଲୁ। ଆଉ ଦେଖନ୍ତୁ, ଏଠି ପିଲାମାନେ ସେଇ କ୍ଲବ୍ ଭିତରେ ଅଛି ଦୋଳି ଖେଳିବା ପାଇଁ। ଆଉ ଏଇଟା ଥିଲା ଆମର ସେଲ୍ଫି ଟାଇମ୍। ସେଲ୍ଫି ସେଲ୍ଫି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଇଏ ହେଉଛନ୍ତି ଆମେ ଚାରିଜଣ ସାଙ୍ଗ, ଯେଉଁଟାକି ଆମେ ସବୁବେଳେ ଆମେ ଏମିତି ବୁଲିବାକୁ ଯାଉ। ଆଉ ପିଲାମାନେ ତାଙ୍କ ତାଙ୍କ ଭିତରେ କାହା ବହୁତ ପରେ କିଏ ଛୋଟବେଳୁ କିଏ ଯାହା ହଉ ଖେଳିଲ? ନିଜ ନିଜ ଭିତରେ ଏକ କିଏ କିଏ ବଢ଼ିଆ ଆଗ ବଣ୍ଡିଂ ଖେଳିଛ? ସୃଷ୍ଟି କରିପାରିଛନ୍ତି। ସେମାନଙ୍କୁ ମଧ୍ୟ ଆଉଟିଂ ଦରକାର ହଁ। ହୁଏ ଆଉ ଆଉ ଟର୍ନ ସେମାନେ ସବୁ ବହୁତ ହେଇଯାଇଛି ଖୁସି ତାହେଲେ। ହେଇଯାଆନ୍ତି ଏମିତି ସବୁ ସାଇ, ଆଉଟିଂ ଟିକେ ଟିକେ ହେଲେ। ତମ ପରେ କିଏ? ଆଉ ସାଇ ପରେ ଦେଖନ୍ତୁ, କିଏ? ଏଠି ଦୋଳି ଖେଳୁଛନ୍ତି ସମସ୍ତେ। ଇଏ ହେଉଛି ସାଇ ଆଉ କେହି ନାଇଁ? ଡୁଗୁ ଭାଇ? ସୋନା ଖେଳୁଛନ୍ତି। ଏଠି ଏମାନେ ସମସ୍ତେ ଗପସପ କରୁଛନ୍ତି। ପିଲାମାନେ ଖେଳି ସାରିଲେ ଆମେ ମତେ ଟିକେ ସମସ୍ତେ ଦବୁ ଟିକେ ପାଣି। ବୁଲିବାକୁ ଯିବୁ। ତାପରେ ଏ ଆମେ ଆଉ ଚା ଖାଇବା ମଗା ହେଇଛି ଅର୍ଡ଼ର ବା। କରିଦେଇକି ଚାଲ ଯାଇଥିଲୁ, କଣ କାହିଁକିନା ଆସିଲା ବେଳକୁ କାଳେ ଲେଟ୍ ହେଇଯିବ। ଦିଅନ୍ତୁ ଆଉ ଆଜ୍ଞା ପାଣି ଟିକେ। ତେଣୁକରି ଆମେ ଡିନର ଅର୍ଡ଼ର କରିକି ସମସ୍ତେ ବିଚ୍ ଅଭିମୁଖେ ଯାଇଥିଲୁ। ଓ, ମିନେରାଲ ପାଣି ନୁହଁ? ଏଠି ସମସ୍ତେ ଗପସପ ଏହେ। କରୁଛନ୍ତି, କାହିଁକି ନା ପିଲାମାନେ ଟିକେ ଦୋଳି ନାଇଁ ଖେଳୁଥିଲେ। ତ, କେମିତି ଗୋଟେ ଲାଗୁଛି। ତେଣୁ ପିଲାମାନଙ୍କର ମଜା ସରିଗଲେ ତାପରେ ସମସ୍ତେ ଆମେ ବିଚ୍ ଯିବୁ ବୁଲିବା ପାଇଁ। ହଁ। ବିଚ୍ର ତାଙ୍କୁ ଫଟୋ କହିଲୁ ଆପଣମାନଙ୍କ ଦେବେ ସହିତ ଗୋଟେ ଇଏ ସେୟାର ପାଣିଟେ। କଲି। ଯା ଯା ଏଠି ଯା। ଏମିତି ଟିକେ ଗପସପ ହେଲା ପରେ ପୁଣି ଆଉ କେତେ ଟିକେ ଚା ପିଇବାକୁ ଇଚ୍ଛା ହେଲା। ତେଣୁ ପୁଣି ଟିକେ ସମସ୍ତେ ଚାଲିଗଲୁ ଚା ପିଇବା ପାଇଁ। ତାପରେ ଆମେମାନେ ସମସ୍ତେ ଏମିତି ଗପସପର ସମୟ ବାହାର କରି ଯେତେବେଳେ ନିଜ ନିଜକୁ ଟିକେ ମାନେ ଅଫିସର କାମ ଭିତରୁ ଆଉ ନିଜର ବିଜି ସେଡ୍ୟୁଲ୍ ଭିତରୁ ଯେତେବେଳେ ବାହାରି ଖାଇଦିଅ, ଖାଇଦିଅ। ଆମେ ସାରା ସମସ୍ତେ ସିଧି ନିଜକୁ ଖାଇଦିଅ। ଟିକେ ଯିବା ଟାଇମ୍ ଦେଇଥାଉ, ତେବେ ବୁଲିବାକୁ ଯିବା। ନିଶ୍ଚିତ ଭଲ ଲାଗେ। ଇଏ ହେଉଛନ୍ତି ସାଇ ଆଉ ସିଦ୍ଧି। ଦେଖନ୍ତୁ, ଦୁଇ ଜଣ ରିଧି ଆଉ ଖାଇଦେ। ସରି, ହଁ, ସେ କଣ ଏମାନେ ଦୁଇ ଜଣ ଖୋଜୁଛି? ହେଉଛନ୍ତି ଟ୍ୱିନ୍ସ। ଆଉ ଆରେ ଦୁଇ ଟମାଟୋ ଜଣଙ୍କୁ ଭଲ ମୁଁ ଜନ୍ମରୁ ଦେଖି ଦେଖି ଆସୁଛି। ଆଉ ଏଥରକ ଦେଖନ୍ତୁ, ସେମାନେ କେତେ ଶାନ୍ତ ହୋଇଯାଇଛନ୍ତି। ସାରା ଆଉ ସିଦ୍ଧି ହେଉଛନ୍ତି ସୋନା ଆଉ ସାଇନା, ସୋନା ସାଇନା ଦୁଇ ଭଉଣୀ। ସାରା ଆଉ ସିଦ୍ଧି ହେଉଛନ୍ତି ଯାଆଁଳା, ସେମାନଙ୍କ କି ଦୁଇ ଖାଇବ ଭଉଣୀ। ଏତେ? ଇଏ ମୁଁ ଥିଲେ ଜମା ସ୍ୱାତି, ଖାଇବିନି ନା। ସାରା ଆଉ ସିଦ୍ଧିର ସମସ୍ତଙ୍କ ପାଇଁ ଭଉଣୀ। କହିଲେ। ଆଉ ଇଏ ହେଉଛି ଡୁଗୁ। ଡୁଗୁ ତାର ସ୍ୟାଣ୍ଡୱିଚ୍ର ମଜା ନେଉଛି। ଏଠି ଦେଖନ୍ତୁ, ବିଚ୍ରେ ପହଞ୍ଚିଲା ପରେ କେତେକ ପିକ୍ଚର ସେ ବାପ ପୁଅଙ୍କର ଉଠେଇଛି ମୁଁ, ଆଉ ମୋର କେତେଟା ସ୍ନାପ୍ ଆପଣମାନେ ଦେଖିବେ କେମିତି ଲାଗୁଛି। ବ୍ୟାକ୍ ସାଇଡ଼୍ରୁ ନେଇଛି ଡୁଗୁ, ମୋତେ ତ ଭଲ ଲାଗିଲା। ଆଉ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି ଯଦି କେହି ନୂଆ ଦେଖୁଥିବେ। ଆଉ ଦେଖନ୍ତୁ, ଏଠି ଏମିତି ବିଚ୍ ପାଖରେ ଆଉ ଏମିତି ଥାଆନ୍ତି ଯେଉଁ କ'ଣ କହନ୍ତି, ଘୋଡ଼ା ଆଉ ଓଟ, ତା ଉପରେ ମଧ୍ୟ ପିଲାମାନେ ବସିକି ଟିକେ ବୁଲି ବୁଲି ବୁଲିଗଲେ, ସେମାନଙ୍କୁ ବି ଭଲ ଲାଗିଲା। ଆଉ ମୋର ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ସ୍ପେଶାଲି ଏଇଟା ବିଚ୍ ଯିବା ପାଇଁ ହିଁ କିଣିଥିଲି, ଆଉ ମୋତେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଏଠି ଡୁଗୁ ଆଉ ମୋର କେତେଟା ସ୍ନାପ୍ ଆମେ ନେଇଛୁ ସମୁଦ୍ରର ଲହଡ଼ି ଭିତରେ, ଆଉ ସୁଲସୁଲିଆ ପବନ, ଆଉ ତା ଭିତରେ ଛୋଟ ପିଲାମାନଙ୍କର ବାଲି ଘରରେ ଖେଳ, ଆଉ ତା ଭିତରେ ଯେଉଁ ଆସେ ଆମର ମୁଢ଼ି ମସଲା ଆଉ ଆମର ମିଠା, କ'ଣ ସେଇଟା ଗୋଟେ କହନ୍ତି, କି ପ୍ରକାର ମିଠା ଗୋଟେ କ'ଣ, ଗୋପାଳ ଭୋଗ ନା କ'ଣ ଏମିତି ଟାଇପ୍ର ଗୋଟେ ମିଠା ଆସେ, ତାକୁ ସମସ୍ତେ ଖାଇକି ବହୁତ ମଜା ନେଇଥିଲେ। ଏଇଟା ହେଉଛି ବିଚ୍ ପାଖରେ ଥିଲା ଗୋଟେ ଡଙ୍ଗା, ଯେଉଁଠିକି ମୁଁ କିଛି ସ୍ନାପ୍ ନେଇଛି। ଆଉ ଏଇଠି ଆମେମାନେ ସମସ୍ତେ ବିଚ୍ରୁ ଫେରିଲା ବେଳକୁ ବାହାରେ ଗୋଟେ ସ୍ନାପ୍ ନେଇଥିଲି ମୁଁ। ତାପରେ ଆମେମାନେ ପହଞ୍ଚିଗଲୁ ହୋଟେଲରେ। ନାଇଁ, ହୋଟେଲରେ ପହଞ୍ଚିନୁ ଆମେ, ଏଠି ଭୁଲ କହିଲି। ସେଠି ସେଇଠି ହିଁ ବସି ଥିଲୁ। ଅଛି। ଆଉ ଏଠି ଦେଖନ୍ତୁ, ସେଦିନ ଅମାବାସ୍ୟା ଯେହେତୁ ଥିଲା, ବହୁତ ଗୁଡ଼ିଏ ଲହଡ଼ି, ମାନେ ବହୁତ ଲହଡ଼ି ଥିଲା। ଲହଡ଼ିର ମାନେ ସ୍ୱର ଶବ୍ଦ ବହୁତ ଜୋର ଥିଲା, ତେଣୁ କେହି ବି ପାଣି ପାଖକୁ ଯାଇନଥିଲେ ସେଦିନ। ବାସ୍ ଦୂରରୁ ହିଁ ଆମେମାନେ ସମୁଦ୍ରକୁ ଦେଖୁଥିଲୁ। ସମୁଦ୍ରର ଘୁ ଘୁ ଗର୍ଜନ ଆଉ ଯେଉଁ ମାନେ ପବନ ଦେଉଥିଲା, ତା ଭିତରେ ପ୍ରକୃତରେ ଆମେ ନିଜକୁ ନିଜେ ବହୁତ ହି ହଜେଇ ଦେଇଥିଲୁ। ସେଇ ଯେଉଁ 2 ଘଣ୍ଟା ଆମେ ସମୟ ବିତେଇଥିଲୁ ସେଠି, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ସେଇଠି ବି ଆମେମାନେ ଦେଖିଲୁ ପିଲାମାନେ ସମସ୍ତେ ନିଜ ନିଜ ଭିତରେ ଗୋଟିଏ ଚପଳତାକୁ ବଞ୍ଚୁଛନ୍ତି। ତାଙ୍କର ବିଜି ସିଡ୍ୟୁଲ୍ ଭିତରୁ ଯେତେବେଳେ ଟିକେ ବାହାରି ଯାଉଛନ୍ତି ସେମାନେ, ପ୍ରକୃତରେ ସେମାନେ ବାଲିଘରର ଯେଉଁ ଖେଳ, ନିଜ ନିଜ ଭିତରେ ଭାଇ ଭଉଣୀର ଯେଉଁ ବଣ୍ଡିଙ୍ଗ ଗୋଟେ, ସେମାନେ ବହୁତ ସୁନ୍ଦର ଭାବରେ ସେଠି ବିତେଇଥିଲେ। ଆମମାନଙ୍କୁ ବି ଖୁସି ଲାଗିଲା, ଯାହା ହଉ ପିଲାମାନେ ଗୋଟେ କ୍ୱାଲିଟେଟିଭ୍ ଟାଇମ୍ ଆମ ସହିତ ବିତେଇ ପାରିଲେ, ସେମାନଙ୍କୁ ମଧ୍ୟ କିଛି ରିଲାକ୍ସେସନ୍ ମିଳିଥିଲା। ଦେଖନ୍ତୁ, ଲହଡ଼ିର ସ୍ୱର ଆଉ ଶବ୍ଦ କେତେ ପ୍ରଖର ଅଛି, ତେଣୁ ଭୟ ଲାଗୁଥିଲା। ସମୁଦ୍ର ଭିତରକୁ ଆମେ କେହି ବି ଯାଇନଥିଲୁ, ବାସ୍ ଟିକେ ଯାଇକି ପାଣି ଆଣି ନିଜ ଉପରେ ଛିଞ୍ଚି ଦେଇଥିଲୁ। ଡୁଗୁର ଏଠି ବହୁତ ପବନ ଦେଉଛି, ତେଣୁ ସିଏ ଗୋଟେ ପୋଜ୍ ଦେଉଛି। ଏଠି ଦେଖନ୍ତୁ, ଓଟରେ ମଧ୍ୟ ପିଲାମାନେ ଟିକେ କହିଲେ ବୁଲିବେ ବୋଲି, ତେଣୁ ସେମାନେ ମଧ୍ୟ ଟିକେ ଓଟରେ ବୁଲୁଥିଲେ। ଆଉ ସେଇ ଲହଡ଼ିର ଘୁ ଘୁ ସ୍ୱର ଭିତରେ ଆମେ ଯେତେବେଳେ ଇଚ୍ଛା କରୁଥିଲୁ ଯେ ଆମେ ଟିକେ ସେଇ ପାଣି ଭିତରେ ଗୋଡ଼ ବୁଡ଼େଇ ଦିଅନ୍ତୁ କି, କିନ୍ତୁ କେତୋଟି ଦୁର୍ଘଟଣା ଏହି ନିକଟ ଅତୀତରେ ଜଗିଥିବାରୁ, ହେଇଯାଇଥିବାରୁ ଆମମାନଙ୍କୁ ମଧ୍ୟ ଭୟ ଲାଗୁଥିଲା। ତେଣୁ କେହି ଯିବା ପାଇଁ ଏତେ ସାହସ କରିନୁ। ବାସ୍ ଯାହା ଫଟୋ ଫଟୋ ନେଇକି ପଳେଇ ଆସିଥିଲୁ ଆମେ। ସେଠି ମଧ୍ୟ ଏମିତି ବିଚ୍ ପାଖରେ ଦେଖନ୍ତୁ, ଚେୟାରର ସୁବିଧା ଥାଏ ବସିବା ପାଇଁ। ଆପଣମାନେ ଆରାମସେ ବସିକି ସମୁଦ୍ରର ନଜାରା ଦେଖିପାରିବେ। ଆଉ ସେଇଠି ଦେଖନ୍ତୁ, ଏମିତି ବାଲି ଭିତରେ ବାଲି, ମାନେ ଛୋଟ ପିଲାର ଗୋଟେ ଚପଳତାକୁ ବଞ୍ଚିବାର କେମିତି ଗୋଟେ ମାନେ ଯେଉଁ କହନ୍ତି, ମାନେ ଗୋଟେ ନିଆରା ସେଇଟା। ଆମେମାନେ ମଧ୍ୟ ଯେତେବେଳେ ଛୋଟ ଥିଲୁ, ଯାଉଥିଲୁ ଏମିତି ସବୁ ବାଲି ଭିତରେ ଖେଳ ଖେଳୁଥିଲୁ। ଯେତେବେଳେ ଆମେ ହୋଟେଲରେ ପହଞ୍ଚିଲୁ, ସାଇନାକୁ ଦେଖନ୍ତୁ, ବହୁତ ଭୋକ ଆଉ ନିଦ। ସେ ଖାଲି ଭୋକ ଆଉ ନିଦରେ ଛଟପଟ ହେଇ ତା ମାମାକୁ କ'ଣ କ'ଣ ସବୁ ରାଗିକି କହିଯାଉଥିଲା। ତେଣୁ ମୁଁ ମଧ୍ୟ ସେଇ ସମୟରେ ତାର କେତେଟା କ୍ୟୁଟ୍ କ୍ୟୁଟ୍ ଫଟୋ ନେଇଯାଇଛି। ଦେଖନ୍ତୁ, ଖାଇବା ଆସିଗଲା ଆମର। ଏଇଟା ଥିଲା ଆମର ଚାଉମିନ ଆଉ ଚିଲି ମସରୁମ୍ ବୋଧେ ଅର୍ଡ଼ର କରାହେଇଥିଲା। ତେଣୁ ପିଲାମାନେ ମଧ୍ୟ ବହୁତ ମଜା ନେଇ ଖାଇଲେ, କାହିଁକିନା ଆଜିକାଲି ପିଲାମାନଙ୍କୁ ଚାଇନିଜ୍ ଖାଇବାର ଯେଉଁ ମଜା ଆଉ ସଉକି ରହିଛି। ତେଣୁ ସେମାନଙ୍କର ଅର୍ଡ଼ର ଅନୁସାରେ ଆମେମାନେ ମଧ୍ୟ ଅର୍ଡ଼ର କରିଥିଲୁ ଖାଇବା। ଘରେ ସେମାନେ ନର୍ମାଲ୍ ଖାଦ୍ୟ ଖାଇ ଖାଇ, ଭାତ ଡାଲି ତରକାରୀ, ବାହାରକୁ ଗଲା ପରେ ସେମାନଙ୍କୁ ଏଇ ଖାଦ୍ୟ ଗୁଡ଼ାକ ହିଁ ଭଲ ଲାଗେ ଆଉ ସେମାନେ ବହୁତ ମଜା ନେଇ ଖାଆନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି ନିଶ୍ଚିତ ଆପଣମାନେ ସେୟାର କରିବେ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। Thank you, love you all. Subscribe କରିବେ ନିଶ୍ଚିତ। Thanks for watching. ଟିକେ ଯଦି ଭଲ ଲାଗିଥିବ, ନୂଆ ଦେଖୁଥିବେ ଯେଉଁମାନେ, ସବସ୍କ୍ରାଇବ୍ କରିଦେବେ।